ଆମେ ଆଜି ନୁହେଁ, ଆମେ କିଛି ବର୍ଷ ହେଲା ପ୍ରତି ମାସରେ ଆମେ ଆସୁ ଏଠି ଥାଲାସେମିଆ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ହେମାଟୋଲୋଜି ଡିପାର୍ଟମେଣ୍ଟରେ କିଛି ନିଡ଼ି ଲୋକ ଅଛନ୍ତି ଯେଉଁମାନେ ବେସିକ୍ ମେଡ଼ିସିନ ବେସିକ୍ ଫ୍ୟାସିଲିଟିଜ ବି ପାଉନାହାନ୍ତି, ଆମେ ତାଙ୍କ ପାଇଁ ପ୍ରତି ମାସରେ କିଛି ନା କିଛି ଆମ ପାରୁ ମୁତାବକ ଆମେ କିଛି ସାହାଯ୍ୟ କରୁ। ଏ ମାସରେ ହୋଲି ଅବସରରେ ଆମେ ଆସିଛୁ କିଛି ପିଲାଙ୍କୁ, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ କିଛି ଫୁଡ୍ ପ୍ୟାକେଟ୍ସ, କିଛି ମେଡ଼ିସିନ୍ସ, କିଛି ଲୋକଙ୍କୁ ତାଙ୍କ ଘରକୁ ଫେରିବା ପାଇଁ ତାଙ୍କର ଯିବା ଆସିବା ଖର୍ଚ୍ଚ ଆମେ ଯୋଗାଇ ଦେଉଛୁ। ଏବଂ ଅନୁରୂପ ଭାବେ ଏଇ ହୋଲି ଅବସରରେ ମଧ୍ୟ ଆମେ ସେଇ କାମ ଆଜି କରିବା ପାଇଁ, ଏଇଟା ଆମେ ଦୀର୍ଘ କିଛି ବର୍ଷ ହେଲା କରିଆସୁଛୁ, ଏଇଟା ଗୋଟେ ମିଶନ ମୋଡ଼ରେ ଆମେ ନେଇଛୁ। ଆମର ଦୟାଧର୍ମ ସେବା ଟ୍ରଷ୍ଟ, ଆନନ୍ଦ ମିଶନ, ଇଲେଭେନ୍ ଷ୍ଟାର୍ ସେବା ଟ୍ରଷ୍ଟ ତରଫରୁ ଆମେ ମିଳିତ ଆନୁକୂଲ୍ୟରେ ଆମେ କିଛି ବର୍ଷ ହେଲା କରିଆସୁ। କେତେ ବର୍ଷ ଧରି ଆପଣ ଏ ଟ୍ରଷ୍ଟରେ? ଆମେ 5 ବର୍ଷ ହେଲା କରିଆସୁଛୁ। କୋଭିଡ୍ ଟାଇମ୍ରେ ଆମେ ବହୁତ ରାମ୍ପାଣ୍ଟ ଭାବରେ ଆମେ କରିଥିଲୁ। ଭଗବାନଙ୍କ ପାଖରେ ଆମେ ଚିର ଋଣୀ ଯେ ସେ ଆମକୁ ଏ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ନିଡ଼ି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ ଆମକୁ ମୌକା ଦେଇଛନ୍ତି, ଆଉ ସେଥିପାଇଁ ଆମେ ଚିର କୃତଜ୍ଞ ତାଙ୍କ ପାଖରେ। ଆମେ କିଛିଟା ସମାଜ ପାଇଁ କିଛି କରିପାରୁଛୁ, ତା ସାଙ୍ଗରେ କିଛିଟା ନିଡ଼ି ଲୋକଙ୍କ ପାଇଁ କରିପାରୁଛୁ ଯେଉଁମାନଙ୍କ ନିଜର ସାମର୍ଥ୍ୟ ନାହିଁ ସାହାଯ୍ୟ ପାଇବା ପାଇଁ, ସେମାନେ ଆମକୁ ଭଗବାନ ଆମ ଥ୍ରୁରେ ମିଡ଼ିଆ ହେଇକି ଗୋଟେ ଆମ ଥ୍ରୁରେ ଭଗବାନଙ୍କୁ ସାହାଯ୍ୟ କରୁ। ସେଟା ହେଲା ପର୍ପଜ୍, ୱି ଆର୍ ମିଡ଼ିଆ ଫର୍ ଦି ଗଡ୍, ୱି ଆର୍ ଇନ୍ଷ୍ଟ୍ରୁମେଣ୍ଟାଲ ଇନ୍ ଡେଲିଭରିଂ ଦି ସର୍ଭିସ୍ ଅଫ୍ ଗଡ୍ ଟୁ ଦି ନିଡ଼୍ ଅଫ୍ ଦି ଗଡ୍।